ଗୁଡ୍ ଆଫ୍ଟରନୁନ୍ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସୋନାଲି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ଡିକ୍ସନାରୀରେ। ତ ଆଜି ଆମେ ଏନିମାଲ୍ ବିହେଭିଅର୍ ବା ଇଥୋଲୋଜିର ଥାର୍ଡ଼ ପାର୍ଟ ଦେଖିବା। ୟା ପୂର୍ବରୁ ମୁଁ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଦୁଇଟା ଅପଲୋଡ଼ କରିସାରିଛି। ତ ଆଜି ଥାର୍ଡ଼ ପାର୍ଟରେ ଆମେ ଦେଖିବା କଣ୍ଡ୍ରାଟ ଲରେନ୍ସଙ୍କର କଣ୍ଟ୍ରିବ୍ୟୁସନ୍, ଯାହାକି ଇମ୍ପ୍ରିଣ୍ଟିଂ ନାମରେ ଫେମସ୍ ଅଛି। ତ ଆମେ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ କରିବ। ତ ସବୁଠୁ ପ୍ରଥମେ ଆମେ ଜାଣିବା କଣ୍ଡ୍ରାଟ ଲରେନ୍ସ କିଏ, କେବେ ଜନ୍ମ ହୋଇଥିଲେ, କେଉଁଠାରେ ଜନ୍ମ ହୋଇଥିଲେ, ତାଙ୍କ ବିଷୟରେ ଡିଟେଲ୍ ଜାଣିବା ଆମେ। ହି ୱାଜ୍ ଆନ୍ ଅଷ୍ଟ୍ରେଲିଆନ୍ ଜୁଲୋଜିଷ୍ଟ ଆଣ୍ଡ ହି ଇଜ୍ ରିଗାର୍ଡେଡ୍ ଆଜ୍ ଦ ଫାଉଣ୍ଡର୍ ଫାଦର୍ ଅଫ୍ ଇଥୋଲୋଜି। ମୁଁ ରଖିଥାଉ ତାଙ୍କୁ ଫାଉଣ୍ଡର୍ ଫାଦର୍ ଅଫ୍ ଇଥୋଲୋଜି ମଧ୍ୟ କୁହାଯାଏ, କାହିଁକିନା ସିଏ ସବୁ ମାନେ ବହୁତ ଗୋଟେ ଫେମସ୍ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଯେଉଁଟା ଇମ୍ପ୍ରିଣ୍ଟିଂ, ସେଇଟା ସେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଯେଉଁଟାକି ଆମର ଏନିମାଲ୍ ବିହେଭିଅର୍କୁ। ତ ମୁଁ ଇମ୍ପ୍ରିଣ୍ଟିଂ କ'ଣ ତାର ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ହି ସେୟାର୍ ଦ ନୋବେଲ୍ ପ୍ରାଇଜ୍ ୱିଥ୍ କାର୍ଲ ଭନ୍ ଫ୍ରିନ୍ସ ଆଣ୍ଡ ଟ୍ରିଭେରଗନ୍ ଫର୍ ହି ଡିସ୍କୋଭରି ଇନ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସିଆଲ୍ ବିହେଭିଅର୍ ପ୍ୟାଟର୍ନ। ହି ବିଗେନ୍ସ ଏ ପ୍ରିଟି ମେଡ଼ିକାଲ୍ କରିକୁଲମ୍ ଇନ୍ 1922 ଇନ୍ କଲମ୍ବିଆ ୟୁନିଭର୍ସିଟି। ଇନ୍ 1923 ହି ଅବଟେନ୍ ଦ ଡକ୍ଟରେଟ୍ ଡିଗ୍ରୀ ଫ୍ରମ୍ ଭିଏନା ୟୁନିଭର୍ସିଟି। ଇନ୍ 1933 ହି ରିସିଭ୍ ହିଜ୍ ସେକେଣ୍ଡ ଡକ୍ଟରେଟ୍ ଇନ୍ ହିଜ୍ ଜୁଲୋଜିକାଲ୍ ଷ୍ଟଡି। ତ ଇମ୍ପ୍ରିଣ୍ଟିଂ କ'ଣ, ଇମ୍ପ୍ରିଣ୍ଟିଂ ଯଦି ଆମେ ଓଡ଼ିଆରେ ବୁଝିବା ଇମ୍ପ୍ରିଣ୍ଟିଂର ଅର୍ଥ କରିଥାଉ, ଇମ୍ପ୍ରିଣ୍ଟିଂର ଅର୍ଥ ହେଉଛି ଅନୁକରଣ କରିବା, ଠିକ୍ ଅଛି। ତ ଯେମିତିକି ଏଇଟା କେଉଁମାନଙ୍କ ପାଇଁ ସବୁଠୁ ବେଶୀ ଆପ୍ରୋପ୍ରିଏଟ୍, ଆମେ ସମସ୍ତେ ଜାଣିଛୁ ଗୋଟେ ନୂଆ ଜନ୍ମ ହୋଇଥିବା ଶିଶୁ ବା ଗୋଟେ ନ୍ୟୁଲି ବର୍ନ ବେବି, ସେ ସବୁବେଳେ କ'ଣ କରେ, ନିଜର ପ୍ୟାରେଣ୍ଟସ୍ ବାପା ମାଆକୁ ଅନୁକରଣ କରେ, ଏବଂ ସେ ତା'ର ଯାହା ବି ତା' ଯେଉଁ ଜୀବନ ସାରା ସେ ଯେଉଁ ଯାହା ବି ତା'ର ଆଚରଣ ବା ଗତିବିଧି ଥାଏ, ସେ ତା'ର ବାପା ମାଆ ଯେମିତି ଥିବେ ତାଙ୍କୁ ହିଁ ଅନୁକରଣ କରି ତା'ର ଆଚରଣ ବା ଗତିବିଧି ମଧ୍ୟ ସେମିତି ହୋଇଥାଏ। ତ ଏହାକୁ ଇମ୍ପ୍ରିଣ୍ଟିଂ କହନ୍ତି। ତ ସେ ୟାକୁ ନେଇକିନା କଣ୍ଡ୍ରାଟ ଲରେନ୍ସ ବହୁତ ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ କରିଥିଲେ। ଇମ୍ପ୍ରିଣ୍ଟିଂ ଇଜ୍ ଏ ଟାଇପ୍ ଅଫ୍ ବିହେଭିଅର୍ ଦ୍ୟାଟ୍ ଇନକ୍ଲୁଡ୍ସ ବୋଥ୍ ଲର୍ଣ୍ଣିଂ ଆଣ୍ଡ ଇନ୍ନେଟ୍ କମ୍ପୋନେଣ୍ଟ ଆଣ୍ଡ ଇଜ୍ ଜେନେରାଲି ଇରେଭର୍ସିବୁଲ୍। ଅର୍ଥାତ୍ ଗୋଟେ ଲର୍ଣ୍ଣିଂ ଆମେ କ'ଣ ଶିଖୁ, ଯେ କାହାଠୁ ଆମେ ସବୁଠୁ ପ୍ରଥମେ ଆମ ବାପା ମାଆଙ୍କୁ ହିଁ ଠାରୁ ହିଁ ଶିଖିଥାଉ ଜିନିଷ। ତ ଏଇଟା ମଧ୍ୟ ଇମ୍ପ୍ରିଣ୍ଟିଂ ହେଉଛି ଯେ ଲର୍ଣ୍ଣିଂ ପ୍ରୋସେସ୍, ଠିକ୍ ଅଛି। ଫର୍ମ ଅଫ୍ ଲର୍ଣ୍ଣିଂ ବିହେଭିଅର୍ କ୍ଲୋଜ୍ଲି ଆସୋସିଏଟେଡ୍ ୱିଥ୍ ଇନ୍ଷ୍ଟିଙ୍କ୍ଟ। ଇମ୍ପ୍ରିଣ୍ଟିଂ ଇଜ୍ ଡିଷ୍ଟିଙ୍ଗୁଇଶ୍ ଫ୍ରମ୍ ଅଦର୍ ଟାଇପ୍ସ ଅଫ୍ ଲର୍ଣ୍ଣିଂ ବାଇ ସେନ୍ସିଟିଭ୍ ପିରିୟଡ୍, ଏ ଲିମିଟେଡ୍ ଫେଜ୍ ଇନ୍ ଆନ୍ ଏନିମାଲ୍ସ ଡେଭଲପମେଣ୍ଟ ଦ୍ୟାଟ୍ ଇଜ୍ ଦ ଓନ୍ଲି ଟାଇମ୍ ହ୍ୱେନ୍ ସର୍ଟେନ୍ ବିହେଭିଅର୍ସ କ୍ୟାନ୍ ବି ଲର୍ନ୍, ଏ ରେପିଡ୍ ଲର୍ଣ୍ଣିଂ ପ୍ରୋସେସ୍ ବାଇ ହ୍ୱିଚ୍ ଏ ନ୍ୟୁ ବର୍ନ ଅର୍ ଭେରି ୟଙ୍ଗ ଏନିମାଲ୍ ଏଷ୍ଟାବ୍ଲିଶ୍ ଏ ବିହେଭିଅର୍ ପ୍ୟାଟର୍ନ ଅଫ୍ ରେକଗ୍ନିସନ୍ ଆଣ୍ଡ ଆଟ୍ରାକ୍ସନ୍ ଟୁ ଅଦର୍ ଏନିମାଲ୍ of its own kind or to a substitute or an object identified as the parent। ଅର୍ଥାତ୍ ପ୍ୟାରେଣ୍ଟସ୍କୁ ଅନୁକରଣ କରିବା ବା ଆଇଡେଣ୍ଟିଫାଏ, ସେ ତା ପ୍ୟାରେଣ୍ଟସ୍ ଦ୍ୱାରା ହିଁ ସେ ତା'ର ଆଇଡେଣ୍ଟିଫାଏ ହୋଇଥାଏ, ଯେ ଜଣାପଡ଼େ ସେ ତା ବାପା ମାଆଙ୍କୁ ହିଁ ସେ ଅନୁକରଣ କରିଥାଏ। ତ ବିହେଭିଅର୍ କ'ଣ, ବିହେଭିଅର୍ ଜାଣିଛ, ଗୋଟେ ଯାହାର ଜୀବନ ଅଛି ତା'ର ବିଭିନ୍ନ ପ୍ରକାର ଗତିବିଧିକୁ ବିହେଭିଅର୍ କୁହାଯାଏ, ଯେମିତିକି ଉଠିବା ବସିବା ବିଭିନ୍ନ ପ୍ରକାର ଗତିବିଧିକୁ ବିହେଭିଅର୍ କୁହାଯାଏ। ଦେଖ ଇମ୍ପ୍ରିଣ୍ଟ ଏଠି ଦେଖ, ତ ଏଇଟା କ'ଣ ହେଇଛି, ଗୋଟେ ସିଏ ପ୍ରଥମେ ସବୁଠୁ ପ୍ରଥମେ ଗୋଟେ ହଂସ ବା ଗିଜ୍କୁ ନେଇକିନା ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ। କଣ୍ଡ୍ରାଟ ପ୍ରଥମେ ଦେଖିଥିଲେ ଯେ ମଦର୍ ଗିଜ୍ ଅଛି, ତା'ର ନ୍ୟୁ ବର୍ନ ଯେଉଁ ବେବିମାନେ ଅଛନ୍ତି ସେମାନେ ତା ମାଆ ଯାଉଥିବା ରାସ୍ତାରେ ହିଁ ସେମାନେ ଫଲୋ କରନ୍ତି ବା ଯାଆନ୍ତି। ତ ଏଇଟା ସେ ଦେଖିକିନା ସେଇଠୁ ସେ ଇମ୍ପ୍ରିଣ୍ଟିଂ ଥିଓରି ସେ ପୋଷ୍ଟୁଲେଟ୍ କରିଥିଲେ। ଯେମିତିକି ଇଟ୍ ୱାଜ୍ ଫାର୍ଷ୍ଟ ରିପୋର୍ଟେଡ୍ ଇନ୍ ଡୋମେଷ୍ଟିକ୍ ଚିକେନ୍ସ ବାଇ ଦ 19th century ଆମେଚର୍ ବାୟୋଲୋଜିଷ୍ଟ ଡଗ୍ଲାସ୍ ସ୍ପାଣ୍ଡିଂ। ଇଟ୍ ୱାଜ୍ ରିଡିସ୍କଭର୍ ବାଇ ଦ ଆର୍ଲି ଇଥୋଲୋଜିଷ୍ଟ, ତାପରେ ପୁଣି ଥରେ ତାକୁ ରିଡିସ୍କଭର୍ କରିଥିଲେ କିଏ, ଓସ୍କାର ହେନରଥ, ଯିଏକି ହେଉଛନ୍ତି ଏଇ କଣ୍ଡ୍ରାଟ ଲରେନ୍ସ ଯିଏ ଅଛନ୍ତି ତାଙ୍କର ହିଁ ସେ ତାଙ୍କର ଟିଚର୍ ଥିଲେ। ଆଣ୍ଡ ଷ୍ଟଡି ଏକ୍ସଟେନ୍ସିଭ୍ଲି ଆଣ୍ଡ ପପୁଲାରାଇଜ୍ ବାଏ ହିଜ୍ ଡିସିପ୍ଲ, ତାଙ୍କର ଯିଏ ଡିସିପ୍ଲ ବା ତାଙ୍କର ଯିଏ ଶିଷ୍ୟ ଥିଲେ ତାଙ୍କ ଦ୍ୱାରା ଏଇଟା ପପୁଲାରାଇଜ୍ କରିଥିଲେ, ବେଶୀ ପପୁଲାରିଟିଜ୍ ପାଇଥିଲା, ତାଙ୍କ ନାଁ ହେଉଛି କଣ୍ଡ୍ରାଟ ଲରେନ୍ସ ୱାର୍କିଂ ୱିଥ୍ ଗ୍ରେ ଲାର୍ ଗିଜ୍। ଅର୍ଗାନିଜିମ୍ ୱିଲ୍ ଏକ୍ୱାର୍ ଏ ସ୍ପେସିଫିକ୍ ବିହେଭିଅର୍ ଇଫ୍ ଆନ୍
appropriate stimulus is experienced during a critical period. Limited time interval of life of animal, usually within a few hours after born. After 13 to 16 hours shortly after hatching. অর্থাৎ জন্ম হবার কিছু সময় পরে এইমানকৰ অনুকরণ যেমন তুমি দেখুছ মা গিজ যে অছি বা মদর গিজ অছি সে সামনে যাচ্ছে আর তাকে অনুকরণ করি না পছে পছে তা ছুয়া মানে গোটিয়ে লাইনরে হি সেমানে যাচ্ছন্তি। সবুঠ বড় মজা জিনিস হচ্ছে তুমি ডায়াগ্রামে দেখিপারুছ বা তুমি এই চিত্র দেখিপারুছ যে কি নিজে কন্ডা লরেন্স সি কিছুদিন এই গিজ মানক সাংরে বা যে হংস মানক সহ সে কিছুদিন বিতাই সারা পরে এই হংস মানে সে তাঁকু মধ্যে ফলো করা লাগিলে এবং কন্ডা যে রাস্তায় যাচ্ছেন তাঁকু এমানে মধ্যে অনুকরণ করি না যাওয়াপাই পছন্দ করছেন বা অনুকরণ করে তাঁকু পছরে যাচ্ছেন। তো দেখো কন লেখাইছি Condon Lawrence shows that when baby geese spend the first few hours of their life with him, tanko se to semane bitele, they imprinted on him as their parent. To semane modhyo Condon Lawrence ko nijara parents hisabre modhyo tanko onukoran koribaku lagile. Orthat janma hobar kichhi din kichhi ghanta bhitre orthat 13 ru 16 ghanta ta je bahut most important jutre ki newborn se kon kore ta bapa ma ko prathome onukoran koribaku lage. To ei newborn jo geese mane thile emane modhyo Condon Lawrence ko onukoran koribaku lagile. তো দেখিবা এটা এটা দেখো তো কোন লেখা হয়েছে বিহেভিয়র ইয়ং গিজ ফলো দ ইমপ্রিন্ট অন দেয়ার মদর। তো প্রক্সিমাল কজ আউ অল্টিমেট কজ কোন প্রক্সিমাল কজ হল ডিউরিং অ্যান আর্লি ক্রিটিক্যাল ডেভেলপমেন্টাল স্টেজ দ ইয়ং গিজ অবজর্ভ দেয়ার মদর মুভিং আওয়ে ফ্রম দেম অ্যান্ড কলিং। অল্টিমেট কজ কোন অ্যান আভারেজ গিজ দ্যাট ফলো অ্যান্ড ইমপ্রিন্ট on their mother receive more care and learn necessary skill and thus have a great chance of surviving that those are do that do not follow their mother. তেনু কোন হলো প্রথমে তো মা কিছু দূরকু যাতে তাঁকু ডাকতে এমনি করিকা তাঁকু সমান শিখাইলে দেখো সেকেন্ডে দেখো যেতবে ছুয়া মানে সে স্কিল বা কিছু লর্নিং সেমান তাঁকু জীবন বঞ্চিবার কিছু শৈলী শিখিগলে তাঁকু আও অসুবিধা হয়নি আকু সরভাইভ করিবা পাই এবং সেমানে সে যে সরভাইভাল স্কিলকু সেমান তাঁকু প্যারেন্টসটারু শিখি যাতে। তো দিস ইজ অল অ্যাবাউট ইমপ্রিন্টিং যেটা কি কন্ডা লরেন্সক কন্ট্রিবিউশন। তো এ বিষয়ে আমি জানলে নেক্সট ক্লাসে মো অ্যানিমাল বিহেভিয়ার আউ জনে জুলোজিস্ট কর কন্ট্রিবিউশন বিষয়ে কহিবি তাজি পাই তো ক্লাস আজকে থ্যাংক ইউ।